स्वागत करुच्छ मुत बहुत भले अच्छी मो आशा कर समस्त बहुत भले थे एमती भले रुहतु हाश खुशी रुहतु सब स्माइल रुहतु आज हूँ बुधवार आज संक्रांति समस्त हापी संक्रांति सो ए तो आम घरे अच्छु आज माई घर एगार भोजिक जाइन बुझे समस्ते तो घर सब कौन करमती कौन ना मुझे सब अपडेट आपड़ी देखेबी तो लेट न करके वीडियो स्टार्ट कर चल देख मिस भाभी देख ढाली देला ए हे हाँ हाँ आओ अच्छे आओ आए आओ आन देवे खाई दियो नहीं थाओ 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 पारे आई देखी देवे कन्ना बा कहीं पकड़ लो तोले कहीं पकड़ लो हाथ बाजी गला हाँ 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 आए आओ आन देवे आओ मम्मी कहाँ थी तू मम्मी अता मम्मी ता मम्मी बाहर गई छी दी बाहर गई छी अच्छा अच्छा हाँ हाँ देखो आई फोन तुम फोन गरम गरम मैगी आन दिले बस भल खाई दियो दुष्ट नहीं करनी अरे हाथ लगानी माँ कहीं आई तर काढ़े तुम खाओ ଭାଇ ହାତ ଖାଇଦିଅ ଏବେ ପୁଣି ଆଉ ଖାଇପାରିବନି ପେଚିମା ଆଙ୍କର ଦିଅ ପେଚିମା ଆଙ୍କର ପେଚିମା ସିଏ କିଏ ତମ ପୁଅ ତୋ ପୁଅ ଆଚ୍ଛା ଆଚ୍ଛା ତୋ ପୁଅ ନଙ୍ଗୁ ହେଇଛି ପୁଅ ନଙ୍ଗୁ ହେଇଛି ତାର ପେଟ ନାହିଁ ଆଚ୍ଛା ସାର୍ ନାହିଁ ଆଚ୍ଛା ଆଚ୍ଛା କିନ୍ତୁ ଯାଇକି ମାର୍କେଟରୁ କିଣିକି ଆଣିଛି ଦହିବରା ସେପରେଟ୍ ଆସୁଛି ଏଠି ବରା ବୁଝିଲି ବାପା ଆଣିଛନ୍ତି କେଉଁ ଉଠେଇଲ ସେଇ ପରା ସେ କାମ କରିବ
କଣ ହଉଛି? ଦି ଭଞ୍ଜ ଘରେ ଝଡ଼ ନାଗୁଛ, ତମ ଘରେ ଝଡ଼ ନାଗୁଛ, କଣ ଇଏ? ଟିକେ କଫି ପିଇଲେ ସାର୍ ଆମର ନାସ୍ତା କରୁଛନ୍ତି। ସାର୍ ପିଇ ସାରିଲେଣି କଫି, ଚା ଚା ପିଇ ସାରିଲେଣି। ସାର୍ ଦହିବରା ଉଷୁନି, ଟେଷ୍ଟ କେମିତି ଅଛି ଦହିବରା? ଭଲ ଅଛି ନା? ଲୁଣ ଦରକାର? ବୋଉ ଆମର ଏଠି ପରିବା କାଟୁଛି, ରୋଷେଇ ହବ। ସବୁ ତ ସବୁ ଜିନିଷ କିଣାକିଣି ହେଇକି ନାସ୍ତା ପାଇଁ ଆସିଥିଲେ। ଆରି ଏଠି କ୍ଷୀର ବସିଛି, ଭାଇ ତ କଫି ପିଇ ସାରିଲେଣି, ବୋଉ ଏଠି ପରିବା କାଟୁଛି। ଏଠି ଦୁଇ ଜଣ ଯାକ ଭାଇର ନାନୀର ଖେଣ୍ଟି ଖେଣ୍ଟି ପୁରା ପ୍ରବଳ ଗଣ୍ଡଗୋଳ ପାଟିତୁଣ୍ଡ। ତୁ ବ୍ରସ୍ ଆଣିଲୁ? ସେ ବ୍ରସ୍ ଆଣିନି ଭାଇଙ୍କର, ତାଙ୍କୁ ଦାନ୍ତ ଘଷ ଦାନ୍ତ ଘଷ, ସେ ଘଷିଏ କେମିତି ଚିଣ୍ଟୁ ନାହିଁ। ତୁ ସତ୍ୟା ଘରେ ଆଣିକି ଆଣିଛୁ ବ୍ରସ୍? ଆଣିଲୁ ପାତି ଆଣିଛେ, ବ୍ରସ୍ ଆଣିନି କେମିତି ପୁଣି ହବ କାମ? ଚିଣ୍ଟୁ ତୋ ନାନୀ ଡାକୁଛି, ଆ ସେ ବଢିଆ କାମ କରିଛି, ସେ ସତ୍ୟା ଘରେ ଆଣିକି ଆଇଛି, ବ୍ରସ୍ ଆଣିନି ପିଙ୍କି ଛେଲେ ଛେଲେ। ଭଗାରୀ କା ପେଟରେ ନା ମା ପେଟରେ? ନାନୀ ଏଠି ଆମର ଶାଗ କାଟୁଛି, ଶାଗ ଏବେ ଭଜା ହବ, ପିଆଜ କଞ୍ଚା ଲଙ୍କା ପଡ଼ିବି। କଣ୍ଟେଇ ମାଡ଼ ଖାଉଛି, କଣ୍ଟେଇ ଯାଇ କୁକୁର ବାଲିରେ ଘାଣ୍ଟି ହଉଛି। କାଇଁ ବାଲିରେ କଣ କାମ? ଡାଲି ଫୁଟା ହେଇଗଲା। ବହୁତ ଚୋଖା ପାଇଁ ସଜାଡ଼ୁଛି, ଚୋଖା କରୁଛି, ଏଠି ଶାଗ ନାନୀ କାଟିକି ଥୋଇଛି, ଭାଗ ହେବ ହେଇଗଲା। ଶାଗ ଭଜା ରେଡ଼ି, ଶାଗ ରେଡ଼ି, ଏଠି ଡାଲି ରେଡ଼ି, ଖାଲି ଭାତଟା ବସିବ, ଏଠି ଭଜା ରେଡ଼ି, ତଳେ ଅଛି ପିଲାଙ୍କ ଡାଲି। ଆଳୁ ଚୋଖା ସଜଡ଼ା ହେଇଛି, ଆଳୁ ଚୋଖା ସୁଖା ହବ, ତାହାକି ରଖା ହେଇଛି, ତାପରେ ଯାଇକି ହେଇଗଲା ଚୋଖା ପାଇଁ ରେଡ଼ି।
କଥା ଖୁଡ଼ି ଦୁଇ ଜଣ ଯାକୁ ନେଇକି ଯାଇଛନ୍ତି ଶୁଆରେ ଖେ ବୋଲି ତମେ ଆଣ ଆଣ ତାପରେ ସେ ଆସିବେ ସେ ଦେଖିଲେ ଆଣି ଛାଡ ଛାଡ ଥାଉ ସେ ଥାଉ ମୁଁ ଖୁଡ଼ି ମୁଁ ଅନେଇଛି ତମେ ଯା ତମେ ଆଣ ଆଣ ଆସି ଯିବ ଭାତ ଖାଉଛନ୍ତି ପଖାଳ ଭାତ ମାଛ ତିନି ଜଣ ଯାକ ଖାଇଦେବୁ ବୋଉ ଗୋଟେ ବସି ଅଣପାଣି କରିବ ବୋଉ ହାତରେ ବାସ୍ନା ଅଛି ଅଣପାଣିଟା ବୋଉ ଅଣପାଣିଟା କଲେ ନାନୀ ଏଠି ବହିଛି ପୁନି ଏଠି ବହିଛି ଚାଲନ୍ତୁ ଖାଇଦେବା ଆଗ ତାର ଢେସି ହେଇନି ଜଲ୍ଦି ଜଲ୍ଦି ପଖାଳ ସାଙ୍ଗରେ ଖାଇବ ମୁଁ ଖାଇଦେଇକି ଆମେ ଯିବୁ ଆମ ଘରକୁ କହିଛୁ।